ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆସନ୍ତୁ, ଆଜି ମୋ ସେକେଣ୍ଡ ଡେରେ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଘର ଦ୍ୱାର ଆଗେ ମୁଁ ସବୁ ପୂଜା କରିନେଇଛି। ଏଠି ମା ବୃନ୍ଦାବତୀଙ୍କୁ ମୁଁ ଏଠି ପୂଜା କରି ସାରିଛି ଅଲରେଡ଼ି। ଆଉ ବେଲ ଗଛ ବି ପୂଜା କରିସାରିଛି। ଆଉ ଏଇ ପଥରଟା ଯେଉଁ ଥୁଆ ହେଇଛି, ସେଇଟା ଆମ ମାଆଙ୍କର ଶବ ଥୁଆ ହେଇଛି। ଆଉ ଏବେ ଠାକୁର ପୂଜା କରିବା ପାଇଁ ମୁଁ ଷ୍ଟାର୍ଟ କରିବି। ଆପଣମାନେ ଦେଖିଥିଲେ, ଏଠି ଫୁଲ ମୁଲ, ପାଣି ମାଣି ମୁଁ ତଳେ ଥୋଇ ନେଇଛି। ମୋର ଠାକୁର ପୂଜା ସରିଯାଇଛି ଏବେ। ଆଉ ମୁଁ ତ ନିଜେ କ୍ୟାମେରାମ୍ୟାନ୍, ଆଉ ମୋର ତ କେମିତି ଲାଗୁଛି କହିବେ। ନିଜେ ପୂଜା ଆମ ଠାକୁର ଘର, କାହିଁକିନା ଆମର ଘର କମ୍ପ୍ଲିଟ୍ ହେଇନି ନା, ଏଇଟା ଆମ ପୁରୁଣା ଘର, ଠାକୁର ଅଛନ୍ତି। ପୂଜା କରିସାରିଲା। ଅଲରେଡ଼ି ମୋର ଏଠି ପୂଜା ସରିଗଲା। ଆପଣମାନେ ଦେଖନ୍ତୁ, ଆଉ ଫୁଲ ତ ନାହିଁ, କମ୍ ଅଛି, ତ ସେଥିଲାଗି ଗୋଟେ ଗୋଟେ ଫୁଲ ଦେଇଦେଇଛି। ଏଠି ମୁଁ ସକାଳୁ ଦେଇଥିଲି। ଜଳଖିଆ ପାଇଁ ସୁଜି ବତୁରେଇଥିଲି ରାତିରେ, ତ ଏବେ ଚିନି ଆଉ ଲୁଣ ଗୋଳେଇ ଦେଇଛି, ଫୁଲି ଯାଇଛି ବି। ଏବେ ପିଠା କରିବା। ଆଉ ମୁଁ ଅଲରେଡ଼ି ବି ତାୱା ବସେଇ ଦେଇଛି, ତାୱା ବି ତାତି ଆସିଲାଣି। ତ ତାତିଲେ ହିଁ ପିଠା କରିବି। ଦେବା ଫାଷ୍ଟ ସୁଜି ପିଠା କରିବେ ମାନେ ସାଇଜ୍ ହେଇଛି, ତେବେ ତାକୁ ମୁଁ ପଲଟେଇ ଦେବି। ପୋଡ଼ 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 କଲେ ହିଁ ଭଲ ଲାଗିବ। ପୋଡ଼ ହେଲେ ହିଁ ତାକୁ ସେ ଭଲ ଲାଗିବ। ଭଲ ଲାଗିବ। ଆଉ ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗିବ ନିଶ୍ଚିନ୍ତ କମେଣ୍ଟ ଜଣେଇବେ। ଆଉ ଏଠି ମୋ ଦିଅର କହୁଛନ୍ତି, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲେ। ଆଉ ମା କହୁଛନ୍ତି, ହଁ, ସେ କଲା ତ କ'ଣ ହେଇଗଲା ହେଠୁ? ଆଉ ମୋ ଝିଅ ଏଠି ପାରିକି ତାର ସେଉ ଖାଇବାରେ ଲାଗିଛି। ଗୋଟେ କାର୍ଟୁନ୍ ଭଳିଆ ଦେଖାଯାଉଛି ଆମ ଘର। ତ ଏଇଟା ରୋଷେଇ ଘର। ଆଉ ଚା ଖିଆ ସରିଲା ପରେ ଏଠି ଆସିକି ବାସନ ନେଇ ଆସିଥିଲି। ଲୁଗାପଟା ସକାଳୁ ମୁଁ ଗାଧେଇଥିଲି ନା, ତ ପଡ଼ିଥିଲା। ହେଇନଥିଲା। ଏଠି ଚା ଖିଆ ବାସନ ପଡ଼ିଯାଇଛି। ମାନେ ଆମ ତଳ ବାଡ଼ିରେ ଗାଧଉଛି, ତାପରେ ଆମ ନୂଆ ବାଡ଼ି, ତ ସଫା କରିବା ପାଇଁ ପଳେଇ ଆସି ବାସନ ମାଜୁଛି ନା। ଲୁଗାପଟା ସଫା କରିସାରିଲା ପରେ ଆମର ବାସନ ମଜା ଅଲରେଡ଼ି ସରିଗଲା। ଏଠି ମୁଁ ଲୁଗାପଟା ସବୁ ଶୁଖେଇଦେଲି। ତ ଏବେ ଯିବା ରୋଷେଇ ଘରକୁ ଯିବା। ପ୍ରିପାରେସନ୍ କରିବା। ଆଉ ଏଠି ମୁଁ ଏଇ ମଝିଆ ମା ଘରକୁ ରୋଷେଇ ସାରିକି, ମୁଁ କାହିଁକିନା ରୋଷେଇ ଦେଖେଇନି, ତାଙ୍କର ସବୁ ଏଠି ଗେଣ୍ଡୁ ଫୁଲ ଲାଗିଛି, ତ ଦେଖେଇଲି ତାଙ୍କ ବାଡ଼ି ପଟ, କାହିଁକିନା ଆମର ଗୋଟେ ବଡ଼ ଫ୍ୟାମିଲି, ପଇଡ଼ାହାର ଫ୍ୟାମିଲି। ଆଉ ଏଠି ମୁଁ ଭାତ ଆଉ କୋବି ତରକାରୀ, ବଡ଼ି ଭାଜିଛି, ଆଉ ମୂଳା ଭଜା ଆଉ ଶାଗ ଭଜା କରିଛି। ସେଥିଲାଗି ମା ଏଠି ଭାତ ବାଢ଼ିଲେଣି ଖାଇବା ପାଇଁ, ଆଉ ଦଳାଦଳି ବି କଲେଣି। ଆଉ ମା ଅଧିକାଂଶ ବାଢ଼ିକି ଦିଅନ୍ତି, ଅଇଁଠା ବି ସେ ଉଠାନ୍ତି। ମୁଁ ଖରାବେଳେ ବାସନ ଉଠାଏନି, ଖାଇସାରିଲା ପରେ ମା ବି ମାଜନ୍ତି, ମୁଁ ମାଜେ ନା। ଆଉ ଏଠି ମୁଁ ଭାତ ନେଇଯାଇଛି ଖାଇବା ପାଇଁ। ଭାତ ତରକାରୀକି ମିକ୍ସ କରିକି, ମାନେ ଗୋଳେଇକି ଖାଇବା ପାଇଁ ମୋତେ ଭଲ ଲାଗେ। ଯେକୌଣସି ଜିନିଷ ମୋତେ ଗୋଳେଇକି ଖାଇବା ପାଇଁ ହିଁ ଭଲ ଲାଗେ। ତ ମୁଁ ଖାଇଲି, ଆଉ ଖାଇବା ବି ଭଲ ଥିଲା। ନିରାମିଷ ମାନେ ଆଜି ସୋମବାର, ମାନେ ତ ଯେମିତି ଲାଗେ। ଆଉ ମାନେ ମୁଁ ଭାରି ଆଇଁଷ ଖାଇବା ପିଲା, ମୋତେ ନନଭେଜ୍ ବହୁତ ପସନ୍ଦ ଆଉ ଭେଜ୍ ପସନ୍ଦ ନୁହେଁ। ଏଠି ମୁଁ ଲୁଗାପଟା ତୋଳିବା ପାଇଁ ପଳେଇ ଆସିଛି। ଆଉ ଶୋଇକି ଉଠିକି 4ଟା ବାଜିଗଲାଣି, ତ ଉଠି ପଡ଼ିଲି। ଉଠିକି ଲୁଗାପଟା ତୋଳିବା ପାଇଁ ଆସିଛି, ତ ବାଡ଼ିକି ତୋଳିକି ଆଣିକି ଏଠି ଭଙ୍ଗା ଭାଙ୍ଗି କରି ରୁମ୍ରେ ରଖିଲି। ଆଉ ଆମର ତ ଛୋଟ ଛୋଟ ରୁମ୍, ତ ଏଠି ଖାଲି ମୋର ଆଲଣା, ବେଡ଼୍ ଆଉ ଡ୍ରେସିଂ ଟେବୁଲ୍ ଅଛି। ଆଉ ସବୁ ସେ ରୁମ୍ରେ ଗଡ଼ରେଜ୍ ମଡ଼ରେଜ୍ରେ, ଗଡ଼ରେଜ୍ ହଉ, ବାକ୍ସ ହଉ, ଏଭ୍ରିଥିଙ୍ଗ ଯାହା ବି ହଉ, ସେ ଘରେ ସେ ଅଛି। ଆଉ ନୂଆ ଘରକୁ ବି ଅଧା ଜିନିଷ ପଳେଇଛି। ତ ମୋର ଏଠି ଶାଢ଼ୀ ଭଙ୍ଗା ସରିଗଲା। ଆଉ ସନ୍ଧ୍ୟାବେଳେ ହେଇଯାଇଥାଏ, ଏ ଜଳିଖିଆ ଆଣିଥିଲେ, ତ ମୁଁ ଖାଇଥିଲି, ଆପଣମାନଙ୍କୁ ଦେଖେଇନି। ଧନ, କିଏ ଫୋନ୍ କରିଛନ୍ତି? ଝିଅ ଏଠି ମଜାମସ୍ତି ଚାଲିଛି। ତ ମୋ ମାଉସୀ ଶାଶୁ ଫୋନ୍ କରିଛନ୍ତି, ତ ସେ ମୋର ସାନ ବୋଉ ହେବେ, କାହିଁକିନା ସେଥିଲାଗି ସେ ଫୋନ୍ କରିଛନ୍ତି। ସେ ତା ଜେଜେମା ଫୋନ୍କୁ ସେ କଥା ହେଉଛନ୍ତି। ଆଉ ମୁଁ ଏଠି ବାହାରି ପଡ଼ିଲି ମେଡ଼ିକାଲ ଯିବା ପାଇଁ, ମାନେ କ୍ଲିନିକକୁ ଯିବା ପାଇଁ, ଇଞ୍ଜେକ୍ସନ୍ ଦେବା ପାଇଁ, କାହିଁକିନା ଆଜି ମୋ ଲାଷ୍ଟ ଡେ, ମାନେ 5 ଦିନ ହେଇଗଲା, ତ ଆଜି ଲାଷ୍ଟ। ଚାଲନ୍ତୁ ଯିବା। ଏଠି ବାହାରି ପଡ଼ିଲୁ, ତ ବାପା ଝିଅ ଆଗତୁରା ବସି ପଡ଼ିଛନ୍ତି। ଏଠି ରାସ୍ତାରେ ମୁଁ କିଛି ଦେଖିଲି, କାହିଁକିନା ଫୁଲ୍ ଭିଡ଼ିଓ ଏଠି ମୁଁ ଆଣିନି। ତ ଆସିକି ପହଞ୍ଚିଗଲି ବି। ଏଠି ପହଞ୍ଚିଗଲା ପରେ ଆଜି ଅଳ୍ପ ଲୋକ ବି ଅଛନ୍ତି, ତ ଜଲ୍ଦି ବି ସରିଯିବ, ଜଲ୍ଦି ଦେଇକି ହିଁ ପଳେଇବା। ତ ଏଠି ଆମେ ମା ଝିଅ ଟିକେ ଫୁଲେଇ ହେଇଗଲୁ, କାହିଁକି ନା ଇଞ୍ଜେକ୍ସନ୍ ନେଇସାରିଲୁଣୁ, ତ ଏବେ ବାହାରିବୁ ଯିବା ପାଇଁ। ଇଞ୍ଜେକ୍ସନ୍ ଦେବା ପାଇଁ। ସେଥିଲାଗି କିଏ ଦଉଛି? ଆଉ ତାକୁ ମୁଁ ପଚାରୁଛି କ'ଣ ପାଇଁ ଆସିଛନ୍ତି ନା, ସେ କହୁଛି ମାମାକୁ ଇଞ୍ଜେକ୍ସନ୍ ଦିଆଯିବ, ତ ସେଥିପାଇଁ ଆସିଛି। ଆଉ ତାପରେ ଆମେ ବାହାରିଗଲୁ, ପଦାକୁ ଯିବୁ। ଏବେ ଆମେ ହୋଟେଲ ହୋଟେଲକୁ ଯାଇଛନ୍ତି। ଆମର ଗ୍ୟାସ୍ ସରିଯାଇଛି, ତ ସେଥିଲାଗି ସେ ସେଥିଲାଗି ରୋଷେଇ କରିବିନି। ଆଉ ନୁହଁ, କ'ଣ ତରକାରୀ ରୋଷେଇ ଆଣିବେ। କରେ ନା, ତ ମା ଆଜି ଭାତ ବସେଇ। ଆମର ସବୁବେଳେ ହିଁ ଗ୍ୟାସ୍ ସବୁ କିଛି ବନାଏ, ତ ଭାତ ବନାଏ ରୋଷେଇ ନା। କରିବାକୁ ଆଜି ନାହିଁ, ଆମର ଛୁଟି। ଆଉ ଚୁଲିରେ ରନ୍ଧାଯାଏ, ମା ରାନ୍ଧନ୍ତି। ମୁଁ ଆସିଲା ହୋଟେଲରୁ ଦିନଠୁ ନେଇକି କେବେ ବି କ'ଣ ଖାଇବା ପଳେଇବୁ। ଆଉ ଭାତ ବସାଏ ନା କି ତରକାରୀ ମରକାରୀ। ଏଠି ମୋ ଝିଅ ଆଇସ୍କ୍ରିମ୍ ଖାଉଛି, ଭାରି ଫୁଲେଇ ହେଉଛି। କ'ଣ ଧରିଛ ଏଇଟା? ବି ସେ ଦଉନି। ମୁଁ ତାକୁ ପଚାରୁଛି, ଧନ, ଆଇସ୍କ୍ରିମ୍ ଖାଉଛୁ? କହୁଛି ହଁ। ଧନ, ଆଇସ୍କ୍ରିମ୍ ଖାଉଛ? ଫେଭରେଟ୍ ମିଠା। ଆଇସ୍କ୍ରିମ୍ ଖାଉଛ? ଆଉ ଚକୋଲେଟ୍ ଏତେ ମତେ ଟିକେ ପସନ୍ଦ ଦବ? କରେ ନା, ହେଲେ ମିଠା ଦବ ଖାଇବା ମତେ? ତାକୁ ପସନ୍ଦ, ଆଇସ୍କ୍ରିମ୍ ଖାଇବା ବହୁତ ପସନ୍ଦ। କହୁନା, ନାଜ ଲାଗୁଛି। ଦେଖିପାରୁଥିବେ ତ ଛୁଆଟା ଆମର କେତେ ମୋଟା ସୋଟା ହେଇଛି। ଆଉ ଏଠି ପଳେଇ ଆସିଲେ ତରକାରୀ କ'ଣ ଆଣିଲ? ରୁଟି ଧରିକି, ଚଣା ତଡ଼କା। ଆଉ ଏବେ ଆମେ ଘରକୁ ଆସିକି ପହଞ୍ଚିଗଲୁ। ମୁଁ ଏଣ୍ଡ କରୁଛି। ଆଉ ଆମେ ତ ମେଡ଼ିକାଲ ଯାଇଥିଲୁ, ତ ଆସିସାରିଲୁଣୁ। ଆଜି ତ ରୋଷେଇ ନାହିଁ, ବିନ୍ଦାସ। ଆଉ ରୁଟି ତଡ଼କା, ଚଣା ତଡ଼କା ଆଣିଛନ୍ତି, ତ ଆମେ ସେଇଆକୁ ଖାଇ ନେବୁ। ଗାଧୁଆଳ ତରକାରୀ ଯାହା ଅଛି, ଦ୍ୱିପହର ତରକାରୀ, ସେଇଆକୁ ଆଡ଼ଜଷ୍ଟ କରିକି ସବୁ ଖାଇ ନେବୁ, କାହିଁକିନା ଗ୍ୟାସ୍ ନାହିଁ। ଆଜି ଛୁଟି ରୋଷେଇ। ଆଉ ଟିକେ କହିଦେଲ ଧନ, ଲାଇକ୍ କରିବ, କହିଦିଅ, ଲାଇକ୍ କରିବ କହୁନା। ତ ତାକୁ ଲାଜ ଲାଗୁଛି। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ସେୟାର କରିବ। ରଖୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।